ପୁଅର ଶବ ପଡ଼ିଛି, ନେବାକୁ ଆସିଛନ୍ତି ଦୁଇ ଜଣ ବାପା। ନାଁକୁ ନେଇ ଦ୍ୱନ୍ଦ, ପରିଚୟକୁ ନେଇ ବି ଦ୍ୱନ୍ଦ। ମୃତ୍ୟୁ ପରେ ଶବକୁ ନେଇ ଉପୁଜିଲା ବିବାଦ। ଜଣଙ୍କ ପାଖେ ପରିଚୟ ପତ୍ର, ଆଉ ଜଣଙ୍କ ପାଖେ ଆଧାର କାର୍ଡ। ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଏହି ଖବର କେବଳ ସ୍ଥାନୀୟ ଲୋକେ କାହିଁକି, ପ୍ରତ୍ୟେକଟି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଖରୀରେ ବୁଡ଼ି ଜଣେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିବା ପରେ ଶବକୁ ନେଇ ଉପୁଜିଛି ବିରାଟ ବଡ଼ ବିବାଦ। ପୁଅକୁ ନିଜର ଦାବିଦାର କହି ଦୁଇ ଜଣ ବାପା ନିଜ ନିଜ ଭିତରେ ହେଉଛନ୍ତି ଟଣାଓଟରା। ପ୍ରଥମ ବାପାଙ୍କ ପାଖରେ ସାର୍ଟିଫିକେଟ୍ ଓ ସ୍କୁଲ ପରିଚୟପତ୍ର ଧରି ପହଞ୍ଚିଥିବା ବେଳେ ମା ପାଖରେ ଥିବା ଆଧାର କାର୍ଡରେ ବାପାର ପରିଚୟ ଅନ୍ୟ ଜଣେ, ଆଉ ତାଙ୍କ ପାଖରେ ରହିଛି ଆଧାର କାର୍ଡ। ଖବର ମୁତାବକ ଏମାନେ ସମସ୍ତେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର। ପ୍ରଥମ ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ନାଁ ବିନ୍ଦୁସାଗର ଦାସ। ସେ ସାଗରିକା ବିଶ୍ୱାଳଙ୍କୁ 13 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କ ନିକଟରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ ବି ଜନ୍ମ ହୋଇଥିଲେ। ପରେ କୌଣସି କାରଣରୁ ସାଗରିକା ତାଙ୍କଠାରୁ ପଳାଇ ଆସି ସୋରରେ ରହୁଥିଲେ, ଆଉ ସେଠାରେ ସାଗରିକା ନିଜ ପୁଅ ଦୀପଙ୍କର ଦାସର ନାମ ବଦଳାଇ ସୌମ୍ୟରଞ୍ଜନ ବିଶ୍ୱାଳ କରିଦେଇଥିଲେ। ଆଜ୍ଞା, ଘଟଣା କ'ଣ, 4 ବର୍ଷ କାଳ ମୋ ସ୍ତ୍ରୀ ମୁଁ ଯାହାକୁ ବାହା ହୋଇଥିଲି, ପରକୀୟା ପ୍ରୀତିର ପଳାଇ ଆସିଛି କାର୍ତ୍ତିକ ଚନ୍ଦ୍ର ଗୁଡ଼ିଆ, ଯେଉଁ ଆମର ଜାଗୁଳା ପଞ୍ଚାୟତ ଧାମରାଦାଙ୍କ ଘର ଖୋଳାଳି କାର୍ତ୍ତିକ ଚନ୍ଦ୍ର ଗୁଡ଼ିଆ, ସେ ରାଜନେତା ଜଣେ ଅଛନ୍ତି। ମୋ ଘରକୁ ଯିବା ଆସିବା କରିବା ପରେ ସେ ନେଇକି ପଳାଇ ଆସୁଛନ୍ତି ମୋ ସ୍ତ୍ରୀକି। ନେଇକି ଆସିବା ପରେ ମୋ ପୁଅ ଝିଅକୁ ନେଇକି ପଳାଇ ଆସିଥିଲେ। ନେଇକି ଆସିଲା ପରେ କାଲି ମୋ ପୁଅକୁ ସେମାନେ ଦୁଇଜଣ ମିଶିକି ମୋ ପୁଅକୁ ମାରିଦେଇଛନ୍ତି। ବାପା ବୋଲି ଆସିକି ଏଠି ପ୍ରମାଣ ଦେଖାନ୍ତୁ, ଦେଖାଇଲା ପରେ ମୁଁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରାଇ ଦେବି, ନହେଲେ ଡିଏନ୍ ଟେଷ୍ଟ ହେଉ। ଦୁଇଜଣ ଟଣାଟ ଲାଗୁଛନ୍ତି, ପ୍ରକୃତର ଲିଗାଲରେ କିଏ ଦେଖନ୍ତୁ, ଲିଗାଲରେ ମୁଁ ତା ବାପା। ଆଉ ଯଦି ସେ ତା ବାପା ପ୍ରମାଣପତ୍ର ଯଦି କାର୍ତ୍ତିକ ଚନ୍ଦ୍ର ଗୁଡ଼ିଆ ଯଦି ଦେଉଛି, ଯେଉଁ ସାଗରିକା ଦାସର, ମୋ ପୁଅ ହେଉଛି ଦୀପଙ୍କର ଦାସ, ଇଏ ଜାଲିଆତି କରିଛନ୍ତି ଯେଉଁ ଆମର ଆଧାର କାର୍ଡ଼ରେ, ଆକୁ ଆଇନ କି ମୁଁ ଅନୁରୋଧ କରୁଛି ଆଇନ ଆକୁ ଦଣ୍ଡ ଦିଅନ୍ତୁ। ତେବେ ଶନିବାର ସୌମ୍ୟରଞ୍ଜନ ବିଶ୍ୱାଳ ଟ୍ୟୁସନରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସ୍ୱର ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ପୋଖରୀରୁ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସ୍ୱର ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ରଖିବା ସହିତ ମାମଲା ରୁଜୁ କରିଥିଲେ। ଆଉ ଏହି ସମୟରେ ପୋଲିସ ମୃତ ପୁଅର ମା'ଠାରୁ ବାପାର ନାଁ ସଞ୍ଜୀବ ବିଶ୍ୱାଳ ଲେଖିଥିଲେ। ମାତ୍ର ହଠାତ୍ ବିନ୍ଦୁସାଗର ଦାସ ଥାନାରେ ପହଞ୍ଚି ମୃତ ପୁଅ ଜଣଙ୍କ ତାଙ୍କ ପୁଅ ହୋଇଥିବାର ଦାବି କରିଥିଲେ। ଆଉ ତାଙ୍କ ସ୍ତ୍ରୀ ଗତ 4 ବର୍ଷ ତଳେ ପରକୀୟା ପ୍ରୀତିରେ ଧାମରା ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରି ପଳାଇଯିବା ସହିତ ସମସ୍ତଙ୍କ ନାଁ ବଦଳାଇ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ। ଆଧାର କାର୍ଡ଼ ଡୁପ୍ଲିକେଟ୍ କରିଛନ୍ତି, ଆଧାର କାର୍ଡ଼ ପୁରା ଡୁପ୍ଲିକେଟ୍, ତାଙ୍କ ପୁଅ କହିନି, ବିନ୍ଦୁସାଗର ପୁଅ ଏଇଟା, କିନ୍ତୁ ଆମେ କନଫର୍ମ ପୁରା 11 ବର୍ଷ ବାହାଘର, 12 ବର୍ଷ ପରେ ଆସି 3 ବର୍ଷ ଏପଟେ ରହିଛି ବାହାଘର, କିଛି ଫଟୋ ଫଟୋ ଅଛି, କୋର୍ଟ ମ୍ୟାରେଜ୍ ପେପର ଫଟୋ ଅଛି, ତାର ପିଲାବେଳୁ ଫଟୋ ଆମ କଥା ସବୁ ଅଛି, ଯେବେ ଆସିବା ପୂର୍ବରୁ ଫଟୋ ଅଛି, ସାର୍ଟିଫିକେଟ୍ ବି ଅଛି। ଦୁଇ ଜଣ ବାପା ଅରିଜିନାଲ ବାପା ଯିଏ ଅଛି, ତାର ଛୁଆର ଆଧାର କାର୍ଡ଼ ଆଉ ତାର ପୁରା ଟୋଟାଲ ସାର୍ଟିଫିକେଟ୍ ଆଣିକି, ସ୍କୁଲ ସାର୍ଟିଫିକେଟ୍ ଏସବୁ ଆଣିକି ଶୋ କରୁଛି ଯେ ଇଏ ମୋ ଛୁଆ, କିନ୍ତୁ ଯିଏ ଡୁପ୍ଲିକେଟ୍ର ଅଛି ସେ ତା କେବଳ ଆଧାର କାର୍ଡ଼ ଦେଖାଉଛି, ତା ମା ସେଇ ଆଧାର କାର୍ଡ଼ ଦେଖିକି ସେ କହୁଛି ମୁଁ ନେମି। ଏଇ ଭିତରେ ଚାଲିଛି ତାଙ୍କ ଟଣା ଉଟରା, କିନ୍ତୁ ଅରିଜିନାଲ ବାପା ଯିଏ ଅଛି ସେ ଅଡ଼ିକି ବସିଛି ଯେ ମୁଁ ଡେଡ଼୍ ବଡ଼ି ନେମି। ତାଙ୍କର ଘଟଣା, ସେ 13 ବର୍ଷ ଆଗରୁ ବାହା ହୋଇଥିଲେ, ଆଉ ଇଏ ଯେ ଇଏ ମା ସେ ତା ଅରିଜିନାଲ ସ୍ୱାମୀକୁ ଛାଡ଼ିକି ଆଉ ଜଣେ ଟୁକା ସାଙ୍ଗରେ ପଳାଇ ଆସିଥିଲା, ସେ ଏଇଖିଣା ତା'ର କୌଣସି କାଗଜପତ୍ର ହେଇନି, ହଁ ସେଇପାଇଁ ସେ ତା'ର ଟଣା ଉଟରା ସେ ବାପା କହୁଛି ନା ମୁଁ ନେମି ମୋ ଛୁଆକୁ। ଆଉ ତେବେ ପୁଲିସ ସମସ୍ତ ଘଟଣା ଶୁଣିବା ପରେ ଅଭିଯୋଗ ମୁତାବକ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।